ମାଉସୀ ମା ଯିଏ ଗୁଣ୍ଡିଚା ମା ବି ସିଏ? ନା, ମାଉସୀ ମା ଯିଏ ଗୁଣ୍ଡିଚା ମା ସିଏ ନୁହନ୍ତି। ମାଉସୀ ମା ହେଉଛନ୍ତି ଅର୍ଦ୍ଧାସିନୀ ମା। ଗୁଣ୍ଡିଚା ମନ୍ଦିର ଶ୍ରୀମନ୍ଦିରର ଉତ୍ତର ଭାଗରେ ଥିବାବେଳେ ମାଉସୀ ମାଙ୍କ ମନ୍ଦିର ବଡ଼ଦାଣ୍ଡର ମଧ୍ୟଭାଗରେ ଅବସ୍ଥିତ। ଜଗନ୍ନାଥ ମାଇଥୋଲୋଜି ଅନୁସାରେ ଶ୍ରୀମନ୍ଦିରରୁ ଯେତେବେଳେ ମହାଲକ୍ଷ୍ମୀ ଛାଡ଼ି ଚାଲି ଯାଇଥିଲେ ସେତେବେଳେ ବଳଭଦ୍ର ଓ ଜଗନ୍ନାଥ ପୁରା ଗରିବ ଅବସ୍ଥାକୁ ଚାଲି ଆସିଥିଲେ। ସେମାନେ ଭିକ୍ଷାବୃତ୍ତି ପାଇଁ ବାହାରକୁ ଯାଇଥିଲେ। ସେତେବେଳେ ଭଉଣୀ ସୁଭଦ୍ରା ମାଉସୀ ମା ଅର୍ଥାତ୍ ଅର୍ଦ୍ଧାସିନୀ ମାଙ୍କ ପାଖରେ ରହୁଥିଲେ। ମାଉସୀ ମାଙ୍କୁ ଅର୍ଦ୍ଧଶୋଷିନୀ ବୋଲି କୁହାଯାଏ। ସ୍କନ୍ଦ ପୁରାଣ ଅନୁସାରେ ପୁରୀକୁ ଯେତେବେଳେ ସମୁଦ୍ର ପାଣି ମାଡ଼ି ଆସିଥିଲା, ପୁରୀ ଜଳାନ୍ୱିତ ହୋଇଯାଇଥିଲା, ସେତେବେଳେ ସେହି ଅର୍ଦ୍ଧଶୋଷିନୀ ମା ଅଧାରୁ ଅଧିକ ସମୁଦ୍ର ଜଳକୁ ପିଇ ଶ୍ରୀମନ୍ଦିରକୁ ରକ୍ଷା କରିଥିଲେ। ସେହିଦିନଠାରୁ କଳ୍ପମୋଚନ ଶିବ ଏବଂ ମାଉସୀ ମା ଶ୍ରୀମନ୍ଦିରର ଗାର୍ଡ଼ିଆନ ରୂପେ କାର୍ଯ୍ୟ କରନ୍ତି। ପୁରୀର ରଥଯାତ୍ରାର ସବୁ ରିଚୁଆଲ୍ସ ଅନୁଯାୟୀ ବାହୁଡ଼ା ଯାତ୍ରା ଦିନ ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଶ୍ରୀମନ୍ଦିରକୁ ଆଡ଼କୁ ଗଲାବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ହୋଇ ମାଉସୀ ମାଙ୍କ ମନ୍ଦିର ସାମ୍ନାରେ ରହିଥାଏ ଏବଂ ମାଉସୀ ମା ପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ପିଠା ପ୍ରଦାନ କରନ୍ତି। ପୋଡ଼ପିଠାକୁ ଖୁସିରେ ଖାଇ ପ୍ରଭୁ ଜଗନ୍ନାଥ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି।